ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଅନୁଚିନ୍ତା, ମନକୁ ଶାନ୍ତ କରିବାର ଉପାୟ। ଆମ ମନକୁ କିପରି ଶାନ୍ତ ରଖିବା, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମ୍ବର 1, ଏକଲା ରୁହନ୍ତୁ। ଏକଲା ରହିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିଥାଏ। ନମ୍ବର 2, ଅଳ୍ପ ଭୋଜନ କରନ୍ତୁ। ଅଳ୍ପ ଭୋଜନ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିଥାଏ, କାରଣ ଆମେ ଯଦି ଅଧିକା ଭୋଜନ କରିଦେବା ଆମକୁ ଅଶାନ୍ତି ବା ଭଲ ଲାଗେ ନାହିଁ। ନମ୍ବର 3, ମୌନ ରୁହନ୍ତୁ। ଆପଣ ଯଦି ମୌନ ରହିବେ ତାହେଲେ ଆପଣଙ୍କର ଅଯଥାରେ କାହା ସହିତ ଝଗଡ଼ା ହେବ ନାହିଁ। ତାଦ୍ୱାରା ଆପଣଙ୍କ ମନ ବି ଶାନ୍ତି ରହିବ। ନମ୍ବର 4, କାହାଠାରୁ ଆଶା ରଖନ୍ତୁ ନାହିଁ। ଆମେ ଯଦି କାହାଠାରୁ ଆଶା ରଖିବୁ, ଯଦି ଆମ ଆଶା ପୂରା ନ ହେବ ତ ଆମ ମନରେ ଅଶାନ୍ତି ବା ରାଗ ଅନୁଭବ ହୁଏ। ତ କେବେ ବି କାହାଠାରୁ ଆମେ ଆଶା ନ ରଖିବା ଉଚିତ। ନମ୍ବର 5, ଇନ୍ଦ୍ରିୟ ସଂଯମ। ଆମ ଦେହରେ ପଞ୍ଚେନ୍ଦ୍ରିୟ ଅଛି। ଏହି ଇନ୍ଦ୍ରିୟକୁ ସଂଯମ କରିବା ଦ୍ୱାରା ଆମ ମନରେ ଶାନ୍ତି ଆସିଥାଏ। ନମ୍ବର 6, ପ୍ରାଣାୟାମ କରିବା। ପ୍ରାଣାୟାମ କରିବା ଦ୍ୱାରା ମନ ସୁସ୍ଥ ରହିବା ସହିତ ଦେହ ମଧ୍ୟ ସୁସ୍ଥ ରହିଥାଏ। ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।